ଆଜି ବାଙ୍କୀ ବନ୍ଦାଳ ପନ୍ନଶ ପାଟଣା ଗାନ୍ଧୀ ଯୁବକ ସଂଘ ପକ୍ଷରୁ ଉତ୍ତର କୁଳାଟ ବିଦ୍ୟାପୀଠଠାରେ ସାପ୍ତାହିକ ଖବରକାଗଜ ଭୋକିଲା ପାଚ ଲୋକ ବିକାଶ ଫାଉଣ୍ଡେସନ ସହଯୋଗରେ ସ୍ଥାନୀୟ ଜନସାଧାରଣମାନଙ୍କୁ କରୋନା ସଚେତନତା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସମାଜସେବୀ ପ୍ରସନ୍ନ ସାହୁ, ତ୍ରିଲୋଚନ ସାହୁ, ଉତ୍ତମ ସାହୁ ଉପସ୍ଥିତ ରହି ସଚେତନତା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏଭଳି ଜନହିତକର ସାମାଜିକ କାର୍ଯ୍ୟରେ ସବୁ ସମୟରେ ବାଙ୍କୀର ଦୁଇ ବାଣିଜ୍ୟିକ ଅନୁଷ୍ଠାନ ରିଲିଏନ୍ସ ଇଲେକ୍ଟ୍ରୋନିକ୍ସ ଓ ସତପତି ଏଣ୍ଟରପ୍ରାଇଜେସ୍ ସହଯୋଗ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ଏହି ଦୁଇ ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବନ୍ଦାଳ ପନସପାଟଣା ଗାନ୍ଧୀ ଯୁବକ ସଂଘ ପରିଚାଳନା କରିଥିଲେ।